ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ପ୍ରୟୋଗଟିଏ କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ଲାଗି ରହିବ ନାହିଁ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲା ସତ୍ତ୍ୱେ ମଧ୍ୟ ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ରହିନଥାଏ। ବନ୍ଧୁଗଣ, ଯଦି ଯ କୌଣସି ବ୍ୟକ୍ତିଙ୍କର ଆର୍ଥିକ ସମସ୍ୟା ବା ଧନର ସମସ୍ୟା ରହିଥାଏ, ତାହେଲେ ତାଙ୍କ ଜୀବନରେ କେବେ ହେଲେ ସୁଖ ଶାନ୍ତି ରହିନଥାଏ। ଏଥିନିମନ୍ତେ ତାଙ୍କ ଘରେ ବିଭିନ୍ନ ପ୍ରକାର ପୂଜା ମଧ୍ୟ କରନ୍ତି, ଶନି ମେଳା କରନ୍ତି, ବିଭିନ୍ନ ପ୍ରକାର ମନ୍ଦିରକୁ ମଧ୍ୟ ଯାଆନ୍ତି, କିନ୍ତୁ ସେମାନଙ୍କୁ କିଛି ହେଲେ ସୁଫଳ ମିଳିନଥାଏ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ପ୍ରୟୋଗଟିଏ କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଦେଲେ ଆପଣଙ୍କର ଭାଗ୍ୟଟି ନିଶ୍ଚୟ ପରିବର୍ତ୍ତନ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି, କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଯଦି ଚ ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ଏକା ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି, ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିଯାଆନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ପ୍ରଥମେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି କଳା ଦୁଦୁରା ଗଛ। ଏହି କଳା ଦୁଦୁରା ଫୁଲକୁ ମଧ୍ୟ ଭଗବାନ ଶିବଙ୍କ ଉପରେ ମଧ୍ୟ ଚଢ଼ାଯାଇଥାଏ, ଅର୍ଥାତ୍ ପୂଜା ବିଧିରେ ଲାଗିଥାଏ। କିନ୍ତୁ ଆପଣ କରିବେ କ'ଣ, ଯେକୌଣସି ସୋମବାର ଦିନ ଧ୍ୟାନ ଦିଅନ୍ତୁ, ସୋମବାର ଦିନ ସେହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ ସନ୍ଧ୍ୟା ସମୟରେ। ଯଦି ଆପଣ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମର ପଛ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ସେଥିରେ କୁହାଯାଇଛି ବୃକ୍ଷ ନିମନ୍ତ୍ରଣ କିପରି କରାଯାଏ। ତ ନିମନ୍ତ୍ରଣ କରିବେ ଯଥାବିଧି ଅନୁସାରେ, ତ ନିମନ୍ତ୍ରଣ କରିବେ ସୋମବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଆପଣ କ'ଣ କରିବେ, ମଙ୍ଗଳବାର ଦିନ ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେହି ଗଛର ତାରି ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ। କିନ୍ତୁ ଓପାଡ଼ିବା ସମୟରେ ପୁଣି ଆପଣ ଯେମିତି ବୃକ୍ଷଟିକୁ ପୂଜାବିଧି କରାଯାଏ ସେହିଭଳି ଆପଣ ପୂଜାବିଧି କରିକି ଓପାଡ଼ିବାକୁ ପଡ଼ିବ। ତାହାପରେ ଓପାଡ଼ିଲା ପରେ ସେହି ମୂଳଟିକୁ ଆଣିବେ, ତାହାପରେ ତାହାକୁ ଗୋଟିଏ ତାବିଜ ମାଧ୍ୟମରେ ଭର୍ତ୍ତି କରିଦେବେ ଏବଂ ସେହି ତାବିଜଟିକୁ ଆପଣ ନିଜେ ପିନ୍ଧିବେ। ପିନ୍ଧିଲା ପରେ ଆପଣଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେଉଛି ଆପଣ ନିଜେ ଏକା ଦେଖିବାକୁ ପାଇବେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏକା ତାହାରି ସୁଫଳ ଆପଣ ପାଇପାରିବେ, କାରଣ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ତାହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ। ଏବଂ ତାନ୍ତ୍ରିକ ହେଉ କିମ୍ବା ମନ୍ତ୍ର ହେଉ କିମ୍ବା ଯନ୍ତ୍ର ହେଉ, ଯାହା ମଧ୍ୟ ଆପଣ ପ୍ରୟୋଗ କରୁଛନ୍ତି, ଦୃଢ଼ ବିଶ୍ୱାସ ଶ୍ରଦ୍ଧାର ସହ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ, ଦେଖିବେ ଆପଣ ସଫଳ ହୋଇପାରିବେ। ଯଦି ଚ ଆପଣଙ୍କୁ ପୁଷା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତପ୍ରେତଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା, ଏବଂ ଆଉ ଗୋଟିଏ ଅଛି ପାୱାରଫୁଲ୍ର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ, ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ ଗୁଗୁଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7-8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।